नमस्कार मु तन्मय गर्मा आज विज्ञान कालांश रे आपण माने को स्वागत करूछि। कालांश आरंभ करबा पूर्वरु प्रथमे ब्रह्मनाद करबा। गोटे लोक ठेला गाड़ी रे किछि खाद्य बिक्री करूछि एवं सेही खाद्य उपरे माछी बसेछि। से खाद्य आमे खाइबा उचित कि ना? से खाद्य आमे खाइबा उचित नहि कारण सेथिरे माछी बसेछि। माछी अपरिष्कार स्थान, अळिया आवर्जना, नाळ नर्दमा एहि सब जगारे बसिबाकु भल पाए। माछीर गोड़े से ही स्थान रोग जीवाणु लगि जाती। जितने माछी आम खाद्य आसिक बसे माछीर गोड़े लगि रोग जीवाणु आम खाद्य को जाए एवं से ही खाद्य खाइबा द्वारा रोग जीवाणु आम शरीर को जाए और आम को रोग हुए। तेणु माछी बसी खाद्य खाइबा उचित नुहे। एमती ठेला गाड़ी रे बिक्री होता खाद्य दूषित होता है तेणु ता खाइबा उचित नुहे। आज आम पढ़ा खाद्य और पानी जल दूषित हुए किपर। प्रथम आम जाना खाद्य दूषित हुए किपर। रंधा खाद्य बेसी समय रही गले ताहा तुमको किपरी लागिबो? रंधा खाद्य बेसी समय रही गले ताहा बासी हो जाए और आमको खट्टा लागिबो। पाउरुटी को दुई तीन दिन खोला रे रखी देले कौन हेबो? पाउरुटी को दुई तीन दिन खोला रखी देले ताहा बासी हो जीवो और सिथरे फिंपी मारी जीवो। रंधा खाद्य को जदि आम बाहर बेसी समय रखा ताले ताहा दूषित हेबो। रंधा खाद्य बाहर बेसी समय रही गले रंधा खाद्य को जदि आम बाहर बेसी समय रखिदेबा ताले ताहा दूषित हेबो। पाउरुटी को दुई तीन दिन खोला रखिदेले कौन हेबो? ताहा बासी हो जीवो और सेथिरे फिंपी मारी जीवो। जदि आम पाउरुटी केक नड़िया ए सब को खोला रे रखिदेबा ताहले सेथिरे फिंपी मारी जीवो और ताहा दूषित हेबो। पाउरुटी केक और नड़िया रे फिंपी लगे पाउरुटी केक और नड़िया रे फिंपी लगे ताहा दूषित हो जाए। कंचा माछ मांस को बाहर अधिक समय रखिले कौन हेबो? कंचा माछ मांस को बाहर अधिक समय रखिले ताहा पची जीवो और नष्ट हो जीवो। कंचा माछ मांस को बाहर रखिले कंचा माछ मांस को बाहर रखिले ताहा पची जीवो और दूषित हो जीवो। तुम्हें खाइबा पूर्वर कौन करुच? हाथ धोउछ। जदि खाइबा पूर्वर हाथ न धोइबो ताहाले कौन हेबो? आम हाथ रे जो रोग जीवाणु थिबो ताहा खाद्य सह मिसि आम शरीर को जीवो। आम शरीर को गले आमको विभिन्न प्रकार रोग हेबो तेणु आम खाइबा पूर्वर हाथ धोइबा उचित। हाथ न धोइ खाइले मध्य खाद्य दूषित हुए। हाथ न धोइ खाइले
ବଜାରରେ ମିଳୁଥିବା ଫଳ ଓ ପନିପରିବାରେ ବିଭିନ୍ନ ଧୂଳି, ମଇଳା, କୃତ୍ରିମ ରଙ୍ଗ ଏସବୁ ଲାଗିଥାଏ। ଯଦି ଆମେ ତାକୁ ଭଲ ଭାବରେ ନ ଧୋଇ ଖାଇବା ତାହେଲେ ସେଥିରେ ଲାଗିଥିବା ଧୂଳି, ମଇଳା, ରୋଗ ଜୀବାଣୁ ଆମ ଶରୀରକୁ ଯିବ, ଆମକୁ ବିଭିନ୍ନ ପ୍ରକାର ରୋଗ ହେବ। ତେଣୁ ବଜାରରେ ମିଳୁଥିବା ଫଳ ପନିପରିବା ଏସବୁକୁ ଖାଇବା ପୂର୍ବରୁ ଭଲ ଭାବେ ଧୋଇବା ଉଚିତ। ବଜାରରେ ମିଳୁଥିବା ଫଳ ପନିପରିବାରେ ଧୂଳି, ମଇଳା ଓ ରଙ୍ଗ ଲାଗିଲେ ତାହା ଦୂଷିତ ହୁଏ। ଯଦି ଆମେ ଖାଦ୍ୟକୁ ନ ଘୋଡ଼ାଇ ଖୋଲାରେ ରଖିବା ତାହେଲେ କ'ଣ ହେବ? ଖାଦ୍ୟକୁ ନ ଘୋଡ଼ାଇ ଖୋଲାରେ ରଖିଲେ ସେଥିରେ ମାଛି ବସିବ, ବାହାରର ଧୂଳି ମଇଳା ପଡ଼ିବ, ଫଳରେ ଖାଦ୍ୟ ଦୂଷିତ ହେବ। ଖାଦ୍ୟକୁ ନ ଘୋଡ଼ାଇ ରଖିଲେ ଏହିସବୁ କାରଣରୁ ଖାଦ୍ୟ ଦୂଷିତ ହୋଇଥାଏ। ଖାଦ୍ୟ ଦୂଷିତ ହେବାର କାରଣ ଗୁଡ଼ିକ କ'ଣ? ଯଦି ଆମେ ରନ୍ଧା ଖାଦ୍ୟକୁ ବେଶୀ ସମୟ ବାହାରେ ରଖିଦେବା ତାହେଲେ ତାହା ଦୂଷିତ ହୋଇଯିବ। ପାଉଁରୁଟି, କେକ୍, ନଡ଼ିଆ ଆଦିରେ ଫିମ୍ପି ଲାଗିଗଲେ ତାହା ଦୂଷିତ ହୋଇଥାଏ। କଞ୍ଚା ମାଛ ମାଂସକୁ ବେଶୀ ସମୟ ବାହାରେ ରଖିଦେଲେ ତାହା ଦୂଷିତ ହୋଇଯାଏ। ଖାଇବା ପୂର୍ବରୁ ହାତ ନ ଧୋଇ ଖାଇଲେ ଖାଦ୍ୟ ଦୂଷିତ ହୁଏ। ବଜାରରେ ମିଳୁଥିବା ଫଳ ଓ ପନିପରିବାରେ ଧୂଳି, ମଇଳା, ବିଭିନ୍ନ ରଙ୍ଗ ଲାଗି ତାହା ଦୂଷିତ ହୋଇଥାଏ। ଖାଦ୍ୟକୁ ନ ଘୋଡ଼ାଇ ରଖିଲେ ସେଥିରେ ମାଛି ବସେ, ବାହାରର ଧୂଳି ମଇଳା ପଡ଼େ ଓ ଖାଦ୍ୟ ଦୂଷିତ ହୋଇଥାଏ। ଏହି ଦୂଷିତ ଖାଦ୍ୟ ଖାଇବା ଦ୍ୱାରା ଆମକୁ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ତେଣୁ ଆମେ ଦୂଷିତ ଖାଦ୍ୟ ଖାଇବା ଉଚିତ ନୁହେଁ। ଏହି ଖାଦ୍ୟ ଗୁଡ଼ିକ ମଧ୍ୟରୁ କେଉଁ ଖାଦ୍ୟ ଗୁଡ଼ିକ ଖାଇବା ଉଚିତ ଓ କେଉଁ ଖାଦ୍ୟ ଗୁଡ଼ିକ ଖାଇବା ଉଚିତ ନୁହେଁ? ଗରମ ମାଛ ଭଜା ଖାଇବା ଉଚିତ କି? ଗରମ ମାଛ ଭଜା ଖାଇବା ଉଚିତ। ବାସି ପାଉଁରୁଟି ଖାଇବା ଉଚିତ କି? ନାହିଁ, ବାସି ପାଉଁରୁଟି ଖାଇବା ଉଚିତ ନୁହେଁ। ରନ୍ଧା ହୋଇ ବେଶୀ ସମୟ ରହିଥିବା ତରକାରୀ ଖାଇବା ଉଚିତ କି? ତରକାରୀ ଅଧିକ ସମୟ ରହିଗଲେ ତାହା ଦୂଷିତ ହୋଇଯାଏ। ତେଣୁ ରନ୍ଧା ହୋଇ ବେଶୀ ସମୟ ରହିଥିବା ତରକାରୀ ଖାଇବା ଉଚିତ ନୁହେଁ। ଗରମ ରୁଟି ଖାଇବା ଉଚିତ କି? ଖାଇବା ଉଚିତ। ବାସି ବରା ଖାଇବା ଉଚିତ କି? ନାହିଁ, ବାସି ବରା ଖାଇବା ଉଚିତ ନୁହେଁ। ତଟକା ଫଳ ଖାଇବା ଉଚିତ କି? ତଟକା ଫଳ ଖାଇବା ଉଚିତ। ଘୋଡ଼ା ହୋଇନଥିବା ଭାତ ଖାଇବା ଉଚିତ କି? ଘୋଡ଼ା ହୋଇନଥିବା ଭାତରେ ମାଛି ବସିଥିବ, ଧୂଳି ମଇଳା ପଡ଼ିଥିବ, ତାହା ଖାଇବା ଉଚିତ କି? ନାହିଁ, ଘୋଡ଼ା ହୋଇନଥିବା ଭାତ ଖାଇବା ଉଚିତ ନୁହେଁ। ଅଧା ପଚିଯାଇଥିବା କଦଳୀ, ଅଧା ପଚିଯାଇଥିବା କଦଳୀରେ ରୋଗ ଜୀବାଣୁ ଥାଏ, ତାହା ଦୂଷିତ ହୋଇଯାଇଥାଏ। ତେଣୁ ତାହା ଖାଇବା ଉଚିତ ନୁହେଁ। ଖୋଲାରେ ଥିବା ମିଠେଇ, ଖୋଲାରେ ଥିବା ମିଠେଇରେ ଧୂଳି ମଇଳା ରୋଗ ଜୀବାଣୁ ଲାଗିଥାଏ, ତେଣୁ ଖୋଲାରେ ଥିବା ମିଠେଇ ଖାଇବା ଉଚିତ ନୁହେଁ। ତୁମେ ଘରେ ବା ବିଦ୍ୟାଳୟରେ ପାଣି କେଉଁଠାରୁ ଆଣିଥାଅ? ନଳକୂପ ଓ ପାଇପରୁ ପାଣି ଆସିଥାଏ। ପାଣିକୁ ତୁମେ କେଉଁ କେଉଁ କାର୍ଯ୍ୟରେ ବ୍ୟବହାର କର? ପିଇବା, ଗାଧୋଇବା, ଲୁଗା ସଫା କରିବା, ବାସନ ମାଜିବା, ରୋଷେଇ କରିବା ଇତ୍ୟାଦି, ଏହିସବୁ କାମରେ ଆମେ ପାଣିକୁ ବ୍ୟବହାର କରୁ। ପାନୀୟ ଜଳ କାହାକୁ କୁହାଯାଏ? ଆମେ ପିଇବା ପାଇଁ ଯେଉଁ ଜଳ ବ୍ୟବହାର କରୁ ତାହାକୁ ପାନୀୟ ଜଳ କୁହାଯାଏ। ପାନୀୟ ଜଳର ଉତ୍ସ କ'ଣ କ'ଣ? ଆମେ କେଉଁଠାରୁ ପାନୀୟ ଜଳ ପାଇଥାଉ? ନଦୀ, କୂଅ, ପୋଖରୀ, ନଳକୂପ ଏସବୁ ହେଉଛି
ପାନୀୟ ଜଳର ଉତ୍ସ। ଏହି ସବୁଠାରୁ ଆମେ ପାନୀୟ ଜଳ ପାଇଥାଉ। ଚିତ୍ରରେ ଦେଖାଯାଉଥିବା ଜଳକୁ କେଉଁ କେଉଁ କାମରେ ବ୍ୟବହାର କରାଯାଉଛି? ବାସନ ମାଜିବା, ଗୋରୁ ଗାଈଙ୍କୁ ଗାଧୋଇବା, ଲୋକମାନେ ଗାଧୋଇବା, ଏହି ସବୁ କାର୍ଯ୍ୟରେ ଜଳକୁ ବ୍ୟବହାର କରାଯାଉଛି। ଚିତ୍ରରେ ନଦୀ ଜଳକୁ ବାସନ ମାଜିବା, ଗାଈ ଗୋରୁ ଗାଧୋଇବା, ଲୁଗା ସଫା କରିବା ଇତ୍ୟାଦି କାର୍ଯ୍ୟରେ ନିୟୋଜିତ କରାଯାଉଛି। ନଦୀ ଜଳରେ ଏହି ସବୁ କାର୍ଯ୍ୟ କଲେ କ'ଣ ହେବ? ନଦୀର ଜଳ ଦୂଷିତ ହେବ। ସେହି ଦୂଷିତ ଜଳକୁ ଆମେ ପାନୀୟ ରୂପେ ବ୍ୟବହାର କରିବା ଉଚିତ କି? ନାହିଁ, ସେହି ଦୂଷିତ ଜଳକୁ ଆମେ ପାନୀୟ ରୂପେ ବ୍ୟବହାର କରିବା ଉଚିତ ନୁହେଁ। ଏବେ ଆମେ ଜାଣିବା ନଦୀ ଜଳ ଦୂଷିତ ହୁଏ କିପରି। ନଦୀ ଜଳରେ ବାସନ ମାଜିଲେ ନଦୀ ଜଳ ଦୂଷିତ ହୋଇଥାଏ। ବାସନରେ ଯେଉଁ ସବୁ ଅଇଁଠା ଲାଗିଥାଏ ସେସବୁ ନଦୀ ଜଳରେ ମିଶେ। ସେସବୁ ନଦୀ ଜଳରେ ମିଶିଲେ ପଚିଯାଇ ନଦୀ ଜଳରେ ରୋଗ ଜୀବାଣୁ ବଢ଼ିଥାଏ, ଫଳରେ ନଦୀ ଜଳ ଦୂଷିତ ହୋଇଥାଏ। ବାସନ ମାଜିଲେ ଲୁଗା ସଫା କଲେ ଲୁଗା ସଫା କଲେ ଲୁଗାରେ ଥିବା ମଇଳା ସବୁ ନଦୀ ଜଳରେ ମିଶେ। ଲୁଗାକୁ ଆମେ ଯେଉଁ ସର୍ଫ କିମ୍ବା ସାବୁନ ଯେଉଁଥିରେ ସଫା କରୁ ସେସବୁ ମଧ୍ୟ ନଦୀ ଜଳରେ ମିଶେ, ଫଳରେ ନଦୀ ଜଳ ଦୂଷିତ ହୋଇଥାଏ। ତେଣୁ ନଦୀ ଜଳରେ ଲୁଗା ସଫା କଲେ ନଦୀ ଜଳ ଦୂଷିତ ହୁଏ। ନଦୀ ଜଳରେ ଲୁଗା ସଫା କଲେ ଯଦି ଆମେ ନଦୀ ଭିତରେ ଗାଧୋଇବା ତାହେଲେ ମଧ୍ୟ ନଦୀ ଜଳ ଦୂଷିତ ହୁଏ। ଗାଈ ଗୋରୁଙ୍କୁ ଗାଧୋଇଲେ ମଧ୍ୟ ନଦୀ ଜଳ ଦୂଷିତ ହୁଏ। ନଦୀରେ ଶବ ବସାଇଲେ ନଦୀ ଜଳ ଦୂଷିତ ହୁଏ। ଯଦି ଆମେ ନଦୀରେ ମଣିଷ କିମ୍ବା ପଶୁପକ୍ଷୀଙ୍କ ମୃତ ଶରୀରକୁ ଭସାଇବା ତାହେଲେ ସେହି ମୃତ ଶରୀର ପଚିଯାଇ ନଦୀ ଜଳକୁ ଦୂଷିତ କରେ। ନଦୀ ଜଳରେ ଶବ ଭସାଇଲେ ନଦୀ ଜଳରେ ଶବ ଭସାଇଲେ ନଦୀ ଜଳ ଦୂଷିତ ହୁଏ। ନଦୀରେ କଳକାରଖାନାର ଦୂଷିତ ଜଳ ମିଶିଲେ ନଦୀ ଜଳ ଦୂଷିତ ହୁଏ। କଳକାରଖାନାର ଦୂଷିତ ଜଳରେ ବିଭିନ୍ନ ପ୍ରକାର ରାସାୟନିକ ପଦାର୍ଥ ଥାଏ, ଫଳରେ ତାହା ନଦୀ ଜଳକୁ ଦୂଷିତ କରେ। ନଦୀ ଜଳରେ କଳକାରଖାନାର ଦୂଷିତ ଜଳ ମିଶିଲେ ନାଳ ନର୍ଦ୍ଦମାର ଜଳ କିପରି ହୋଇଥାଏ? ଦୂଷିତ ହୋଇଥାଏ। ଯଦି ନାଳ ନର୍ଦ୍ଦମାର ଜଳ ନଦୀ ଜଳରେ ମିଶିବ ତାହେଲେ କ'ଣ ହେବ? ନଦୀ ଜଳ ଦୂଷିତ ହେବ। ନଦୀ ଜଳରେ ନାଳ ନର୍ଦ୍ଦମା ଜଳ ମିଶିଲେ ନଦୀ ଜଳ ଦୂଷିତ ହୁଏ। ନଦୀରେ ମୂର୍ତ୍ତି ବସାଇଲେ ମୂର୍ତ୍ତିରେ ଲାଗିଥିବା ରଙ୍ଗ ସବୁ ନଦୀ ଜଳରେ ମିଶେ, ଫଳରେ ନଦୀ ଜଳ ଦୂଷିତ ହୁଏ। ନଦୀରେ ମୂର୍ତ୍ତି ବସାଇଲେ ନଦୀ କୂଳରେ ଜମି ଥିଲେ ବର୍ଷା ଦିନେ ଜମିରେ ଥିବା ରାସାୟନିକ ପଦାର୍ଥ, ସାର ତଥା କୀଟନାଶକ ଦ୍ରବ୍ୟ ଧୋଇ ହୋଇ ଆସି ନଦୀ ଜଳରେ ମିଶେ, ଫଳରେ ନଦୀ ଜଳ ଦୂଷିତ ହୁଏ। ଜମିର
ରାସାୟନିକ ସାର ବର୍ଷା ଜଳରେ ଧୋଇ ହୋଇ ଆସି ନଦୀରେ ମିଶିଲେ ନଦୀ କୂଳରେ ମଳତ୍ୟାଗ କଲେ ଓ ଅଳିଆ ଆବର୍ଜନା ପକାଇଲେ ମଧ୍ୟ ନଦୀ ଜଳ ଦୂଷିତ ହୁଏ। ନଦୀ କୂଳରେ ମଳତ୍ୟାଗ କଲେ ଅଳିଆ ଆବର୍ଜନା ପକାଇଲେ ନଦୀ ଜଳ ଦୂଷିତ ହୁଏ। ଏହି ସବୁ କାରଣରୁ ନଦୀ ଜଳ ଦୂଷିତ ହୁଏ। ନଦୀ ଜଳ କିପରି ଦୂଷିତ ହୁଏ? ନଦୀ ଜଳରେ ବାସନ ମାଜିଲେ, ଲୁଗା ସଫା କଲେ, ଗାଧୋଇଲେ, ଗାଈ ଗୋରୁଙ୍କୁ ଗାଧୋଇଲେ, ନଦୀ ଜଳରେ ଶବ ଭସାଇଲେ, କଳକାରଖାନାର ଦୂଷିତ ଜଳ ମିଶିଲେ, ନାଳ ନର୍ଦ୍ଦମାର ଦୂଷିତ ଜଳ ମିଶିଲେ, ବର୍ଷା ଦିନେ ଜମିର ରାସାୟନିକ ସାର କୀଟନାଶକ ଦ୍ରବ୍ୟ ଧୋଇ ହୋଇ ଆସି ନଦୀରେ ମିଶିଲେ, ନଦୀ କୂଳରେ ଅଳିଆ ଆବର୍ଜନା ପକାଇଲେ, ମଳତ୍ୟାଗ କଲେ, ନଦୀରେ ମୂର୍ତ୍ତି ବସାଇଲେ, ଏହିସବୁ କାରଣରୁ ନଦୀ ଜଳ ଦୂଷିତ ହୋଇଥାଏ। ଚିତ୍ର ଦେଖି କହିବା ପୋଖରୀ ଜଳ ଦୂଷିତ ହୁଏ କିପରି? ପୋଖରୀରେ ଲୁଗା ସଫା କଲେ, ବାସନ ମାଜିଲେ, ପୋଖରୀ ହୁଡ଼ାରେ ଝଙ୍କାଳିଆ ଗଛ ଥିଲେ, ପୋଖରୀ ଜଳରେ ଗାଈ ଗୋରୁଙ୍କୁ ଗାଧୋଇଲେ, ଏହିସବୁ କାରଣରୁ ପୋଖରୀ ଜଳ ଦୂଷିତ ହୁଏ। ପୋଖରୀରେ ଲୁଗା ସଫା କଲେ, ବାସନ ମାଜିଲେ, ପୋଖରୀ ଜଳ ଦୂଷିତ ହୁଏ। ପୋଖରୀରେ ଲୁଗା ସଫା କଲେ, ବାସନ ମାଜିଲେ, ପୋଖରୀ ଜଳରେ ଗାଈ ଗୋରୁଙ୍କୁ ଗାଧୋଇଲେ, ପୋଖରୀ ଜଳ ଦୂଷିତ ହୁଏ। ଗାଈ ଗୋରୁ ଗାଧୋଇଲେ ଆଉ କେଉଁ କାରଣରୁ ପୋଖରୀ ଜଳ ଦୂଷିତ ହୁଏ? ପୋଖରୀ ଗୁଡ଼ାରେ ଝଙ୍କାଳିଆ ଗଛ ରହିଲେ କଣ ହେବ? ପୋଖରୀ ଗୁଡ଼ାରେ ଝଙ୍କାଳିଆ ଗଛ ରହିଲେ ଗଛର ଡାଳ ପତ୍ର ପୋଖରୀ ଜଳରେ ପଡି ପୋଖରୀ ଜଳ ଦୂଷିତ ହେବ। ପୋଖରୀ ଗୁଡ଼ାରେ ଝଙ୍କାଳିଆ ଗଛ ରହିଲେ ପୋଖରୀ ଗୁଡ଼ାରେ ଝଙ୍କାଳିଆ ଗଛ ରହିଲେ ଗଛର ଡାଳ ପତ୍ର ପଡି ପୋଖରୀ ଜଳ ଦୂଷିତ ହୁଏ। ପୋଖରୀ ଗୁଡ଼ାରେ ଅଳିଆ ଆବର୍ଜନା ପକାଇଲେ, ଝାଡ଼ା ଫେରିଲେ ମଧ୍ୟ ପୋଖରୀ ଜଳ ଦୂଷିତ ହୁଏ। ପୋଖରୀ ଗୁଡ଼ାରେ ଅଳିଆ ଆବର୍ଜନା ପକାଇଲେ ଝାଡ଼ା ଫେରିଲେ ଯଦି ପୋଖରୀ ଭିତରେ ଦଳ ଓ ପଙ୍କ ଅଧିକ ହେବ ତାହେଲେ ମଧ୍ୟ ପୋଖରୀ ଜଳ ଦୂଷିତ ହେବ। ପୋଖରୀରେ ଦଳ ଓ ପଙ୍କ ଅଧିକ ହେଲେ କେଉଁ କେଉଁ କାରଣରୁ ପୋଖରୀ ଜଳ ଦୂଷିତ ହୁଏ? ପୋଖରୀରେ ବାସନ ମାଜିଲେ, ଲୁଗା ସଫା କଲେ, ଗାଈ ଗୋରୁଙ୍କୁ ଗାଧୋଇଲେ, ପୋଖରୀ ହୁଡ଼ାରେ ଝଙ୍କାଳିଆ ଗଛ ଥିଲେ, ଗଛର ଡାଳ ପତ୍ର ପୋଖରୀ ଜଳରେ ପଡ଼ିଲେ ପୋଖରୀ ଜଳ ଦୂଷିତ ହୁଏ। ପୋଖରୀ ହୁଡ଼ାରେ ଅଳିଆ ଆବର୍ଜନା ପକାଇଲେ, ମଳତ୍ୟାଗ କଲେ,
पोखरी जल दूषित हुए। पोखरी रे दल और पंक अधिक हेले पोखरी जल दूषित हुए। पोखरी रे नलिता छण ए सब पचाइले पोखरी जल दूषित हुए। पोखरी रे नलिता छण बाउंश पचाइले पोखरी जल दूषित हुए। खोलारे थिबा माछी बसी थिबा ठंडा खाद्य खाइबा उचित कि उचित नहीं, कारण सेथिरे रोग जीवाणु थाए, सेही खाद्य दूषित होइथाए। रंधा खाद्य को बेसी समय बाहर रखिदेले कौन हेब, ताहा बासी हो जिबा और खट्टा लगिबो। पाउ रोटी को दुई तीन दिन खुला रखिले कौन हेब, ताहा बासी हो जिबा और सेथिरे फिंपी लगिबो। कंचा माछ मांस को बाहर रखिले कौन हेब, कंचा माछ मांस को बाहर रखिले ताहा पची जिबा और नष्ट हो जिबा। बजार रे मिलुथिबा फल ओ पनीपरिबा को न धोई खाइले कौन हेबो, बजार रे मिलुथिबा फल ओ पनीपरिबा रे रोग जीवाणु धूली मैला ओ विभिन्न रंग लागिथाय। सेही पनीपरिबा ओ फल को न धोई खाइले सेही रंग ओ रोग जीवाणु आम शरीर को जाय, फल रे आमको विभिन्न प्रकार रोग हुए। तेनु बजार रे मिलुथिबा फल ओ पनीपरिबा को धोई खाइबा उचित। नदी जल रे बासन माजिले लुगा सफा कले गाई गोरु गाधोइले कौन हेबो, नदी जल दूषित हेबो। सेही दूषित जल को आमे पानी रूपे व्यवहार करिबा उचित कि नाही, दूषित जल को आमे पानी रूपे व्यवहार करिबा उचित नहि। दूषित जल को पानी रूपे व्यवहार कले आमको विभिन्न प्रकार रोग हेबो। धन्यवाद।